ଭଞ୍ଜନଗର ହେଉ ବା ଓଡ଼ିଶାର ଯେକୌଣସି ଜାଗା ହେଉ, ସବୁଠି ସାହାରା ଜମାକାରୀ ଆଜି ହୋଇଛନ୍ତି ବେସାହାରା। ସାହାରା ଗ୍ରୁପରେ ଟଙ୍କା ଜମା ରଖିଥିବା ଜମାକାରୀ ଆଜି ଟଙ୍କା ଫେରସ୍ତ ଆଶାରେ ସାହାରା ଅଫିସ ଆଗରେ କିଏ ଧାରଣାରେ ବସିଛି ତୋ କିଏ ରାସ୍ତାକୁ ଅବରୋଧ କରିଛି, ପୁଣି କିଏ ଅଫିସରେ ତାଲା ପକାଉଛି। ଏପରି ଘଟଣା ଦେଖିବା ନୂଆ ନୁହେଁ, କିନ୍ତୁ ଯେଉଁ ଜମାକାରୀ ସାହାରା ଉପରେ ହେଉ ବା ଏଜେଣ୍ଟ ଉପରେ ବିଶ୍ୱାସ କରି ପଇସା ଟିକେ ଜମା କରିଥିଲେ ଏହି ଆଶାରେ ଯେ ସେ ପଇସାରେ ଝିଅ ଶାଶୁଘରେ ଯିବ ବା ପୁଅ ପାଠ ପଢ଼ାରେ ଲାଗିବ, କିନ୍ତୁ ଆଶା ଆଶାରେ ରହିଯାଇଛି। ସ୍ୱଳ୍ପ ଜମାକାରୀ ବି ବୃହତ ଜମାକାରୀ ସମସ୍ତେ ଟଙ୍କା ଫେରସ୍ତ ପାଇବାରେ ବଞ୍ଚିତ ହୋଇଛନ୍ତି। 2012ରୁ ସାହାରା କାହାରିକୁ ଟଙ୍କା ଫେରସ୍ତ କରିବାରେ ଅକ୍ଷମ ହୋଇଛି। ଆଜି ଭଞ୍ଜନଗର ସାହାରା ଅଫିସରେ ଜମାକାରୀ ତାଲା ପକାଇବା ସହ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଧମକ ଦେଇଥିଲେ। ସାହାରା ଜମାକାରୀ ମଞ୍ଚର ସଭାପତି ଆସ୍କା ସେକ୍ଟର, ଏ କମ୍ପାନୀ ଗୋଟେ କେନ୍ଦ୍ର ସରକାରଙ୍କର ଲାଇସେନ୍ସ ପ୍ରାପ୍ତ କମ୍ପାନୀ, CRCS ରୁ ଲାଇସେନ୍ସ ପାଇଛି। ଏଥିରେ ଇନ୍ଷ୍ଟ୍ରକ୍ସନ୍ ଥିଲା ଯେ ଯେଉଁ ଷ୍ଟେଟ୍ରେ ବିଜନେସ୍ କରିବେ ସେ ଷ୍ଟେଟ୍ର NOC ନେଇକି ବିଜନେସ୍ କରିବେ। 2002 ଆଜି ପର୍ଯ୍ୟନ୍ତ NOC ନଥାଇକିରି ଓଡ଼ିଶା ରାଜ୍ୟରେ ସାହାରା ଇଣ୍ଡିଆ କମ୍ପାନୀ ବିଜନେସ୍ କରିଚାଲିଛି। ଆଶ୍ଚର୍ଯ୍ୟ କଥା, NOC ନଥାଏ, ଯେତେବେଳେ RBI ଆମେ ରିଜର୍ଭ ବ୍ୟାଙ୍କକୁ ମାଗିଲୁ ପାଇଲୁ ଯେ ବର୍ତ୍ତମାନ NOC ନେଇ ନାହିଁ। CRCS ଯେତେବେଳେ ମାଗିଛି SRCS ତାଙ୍କୁ ଜଣାଇଛନ୍ତି ଯେ ଓଡ଼ିଶାରୁ NOC ନାହିଁ। 2002 ବିନା ଲାଇସେନ୍ସରେ ବା ବିନା NOC ଗୋଟେ କମ୍ପାନୀ ରାଜ୍ୟରେ କାମ କରୁଛି, ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା। ଏ ଯେଉଁ ବ୍ୟୁରୋକ୍ରାଟ୍ସ ମାନେ ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା, ଏ ପୋଲିସ ଆଡମିନିଷ୍ଟ୍ରେସନ ନିରବଦ୍ରଷ୍ଟା, ଆପଣମାନେ ଏଥିରୁ କ'ଣ ବୁଝିପାରୁଛନ୍ତି? ନିଶ୍ଚୟ ସରକାରଙ୍କର ଜାଣନ୍ତରେ ଏସବୁ ଚାଲିଛି, ଲୋକଙ୍କର ଟଙ୍କା ଏଇଥିରେ କୌଣସି ଧନୀ ଲୋକ ଟଙ୍କା ବାନ୍ଧି ନାହାନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇଥିରେ ନିରୀହ ଗରିବ ଯେଉଁ ଖଟିଖିଆ ଲୋକମାନଙ୍କର ଟଙ୍କା, ଶିକ୍ଷିତ ଉଚ୍ଚ ଶିକ୍ଷିତ ଲୋକ ବା ବ୍ୟୁରୋକ୍ରାଟ୍ସ ମାନଙ୍କର ଟଙ୍କା ଏଠି ନାହିଁ, ତ ସାରା ଭାରତ ସ୍ତରରେ 13 କୋଟି ଲୋକଙ୍କର ଟଙ୍କା ବନ୍ଧା ଅଛି। ଯଦି ଭାରତର 135 କୋଟିରୁ 13 କୋଟି ଲୋକଙ୍କର ପରିବାର ଏଥିରେ ସିଧାସଳଖ ଭାବେ ସଂଶ୍ଲିଷ୍ଟ, ତାହେଲେ ଯଦି 10 ଭାଗରୁ ଭାଗେ ଲୋକ ପ୍ରତ୍ୟକ୍ଷ ଭାବେ ଜଡ଼ିତ, ତାହେଲେ କେନ୍ଦ୍ର ସରକାର କେମିତି ନିରବଦ୍ରଷ୍ଟା, ରାଜ୍ୟ ସରକାର କେମିତି ନିରବଦ୍ରଷ୍ଟା? ଆମେ ଯେଉଁ ବିଶ୍ୱାସ କରୁଛୁ ସୁପ୍ରିମକୋର୍ଟ ଉପରେ ବା ହାଇକୋର୍ଟ ଉପରେ, ତାର 2 ସୁବ୍ରତ ରାୟ ତାର ନିଜର 2 ପୁଅକୁ ଫରିନ୍ କଣ୍ଟ୍ରିରେ ରଖିକିରି 50,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲେଖା ସେମାନେ ପଠେଇ ଦେଇଛନ୍ତି ଏବଂ ବାରମ୍ବାର ଆନ୍ଦୋଳନ କରୁଛନ୍ତି, ପଇସା ମିଳୁନାହିଁ, ଏହାପରେ ଆପଣ କାର୍ଯ୍ୟପନ୍ଥା କ'ଣ ଅଛି? ବର୍ତ୍ତମାନ ଦେଖନ୍ତୁ, ଆମେ RDC ଅଫିସ ଘେରାଉ କରିଲୁ, RDCଙ୍କୁ ଆମର ଗୁହାରି ଜଣାଇଲୁ, ରାଜ୍ୟପାଳଙ୍କୁ, କେନ୍ଦ୍ର ଆପଣଙ୍କର କଲେକ୍ଟରଙ୍କୁ ଜଣାଇଛୁ, ସବ୍ କଲେକ୍ଟରଙ୍କୁ ଜଣାଇଛୁ, ସମସ୍ତ ପୋଲିସ ଷ୍ଟେସନକୁ ଜଣାଇଛୁ। ତା ବାଦ ଆମେ ରାଜ୍ୟ ସ୍ତରରେ ବର୍ତ୍ତମାନ ଆମେ ଘେରାଉ କାର୍ଯ୍ୟକ୍ରମ କରିସାରିଲା ପରେ ଆମେ କେନ୍ଦ୍ର ସ୍ତରରେ ଯନ୍ତ୍ର ମନ୍ତ୍ରରେ ଗଲା 5, 6, 7, 3 ଦିନ ଧରି ଏକ ବିରାଟ ଆନ୍ଦୋଳନ ହୋଇଥିଲା ସର୍ବଭାରତୀୟ ସ୍ତରରେ। ରାଷ୍ଟ୍ରପତିଙ୍କୁ ଆମେ ମେମୋରାଣ୍ଡମ୍ ନିଜେ ଯାଇକି ମଧ୍ୟ କରିଲୁ, ରାଷ୍ଟ୍ରପତି ମେମୋରାଣ୍ଡମ୍ ରିସିଭ୍ କଲେ, କେବଳ ସିଏ ପରେ ମେଟର ବିଲ୍ ଲୁକ୍ ଇଣ୍ଟୁ ଆଉ ଏଇଟାକୁ ରିଭ୍ୟୁ କରିବା ପାଇଁ ସେ ବିଭିନ୍ନ ଡିପାର୍ଟମେଣ୍ଟକୁ ସେ ପଠାଇଛନ୍ତି। କ'ଣ ହେବ ସିଏ ବି କହିପାରିବେନି, କାହିଁକି ନା ରିଭ୍ୟୁ କରିବା ପରେ ଜଣାପଡ଼ିବ, କିନ୍ତୁ ଆମର ଏସବୁ କିଛି ବୁଝିବାର ନାହିଁ ଆଜ୍ଞା। ଆମେ ହେଲୁ ସାଧାରଣ ଜମାକାରୀ ଜମାକର୍ତ୍ତା, ଆମେ ଆମ ଟଙ୍କା ବାନ୍ଧିଛୁ, ଡ୍ୟୁ ସମୟରେ ଆମ ଟଙ୍କା ଆମେ ପାଉ, ଆମ ଟଙ୍କାକୁ ଯଦି ଆମକୁ ଦେବେନି, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ରାଜ୍ୟ ସରକାର ଯଦି ନିରବଦ୍ରଷ୍ଟା ରହିବେ ଆଉ କେନ୍ଦ୍ର ସରକାର ନିରବଦ୍ରଷ୍ଟା ରହିବେ, ତାହେଲେ ଆମେ ଆଇନ ତାଙ୍କୁ ନିଶ୍ଚୟ ହାତକୁ ନେବାକୁ ବାଧ୍ୟ ହେବୁ। ଆମର ଜଣେ କର୍ମକର୍ତ୍ତା, ଆମେ 1984 ସାରା ଇଣ୍ଡିଆ ସହ ସଂପୃକ୍ତ ରହିଲେ ମଧ୍ୟ ଠିକ୍ ସେ ଦବା ଦବା କରିବା ଭିତରେ 2012 ଆଜିକି ଲକ୍ଷ ଲକ୍ଷ ଜମାକର୍ତ୍ତାଙ୍କ ଟଙ୍କା ହରିଲୁଟ୍ କରି ତା ସାଥିରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ହାତ ରଖି ଲୋକଙ୍କର ଟଙ୍କା ହରିଲୁଟ୍ କରିବାକୁ ଲାଗିଛନ୍ତି। ଲୋକଙ୍କର ମେଚ୍ୟୁରିଟି ପରିପକ୍ୱ ରାଶି ଫେରସ୍ତ ଦାବିରେ ଆମେ ଆଜିକି 4 ହେଲା ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଆନ୍ଦୋଳନ କଲେ ମଧ୍ୟ କୌଣସି ସରକାର ଶୁଣୁନାହାନ୍ତି। ସରକାରଙ୍କୁ ଏମାନେ ସପୋର୍ଟ ଦେଉଛନ୍ତି, ଯାହାଫଳରେ କି ଅଫିସରମାନେ ମାନେ ବ୍ରାଞ୍ଚ ଧରିକିରି ରିଜନ ଜୋନାଲ ପର୍ଯ୍ୟନ୍ତ ଏମାନେ ସପୋର୍ଟ ଦେଇ ସେମାନଙ୍କୁ ଟଙ୍କା ପଇସା ଲାଞ୍ଚ ଦେଇ ସେମାନଙ୍କୁ ସପୋର୍ଟ କରୁଛନ୍ତି, ଯାହାଫଳରେ ତାଙ୍କେ ନିଜ ପରିବାରର ଜମା ଟଙ୍କା ଭିତରେ ବିଭିନ୍ନ ପ୍ରକାର ଚେକ୍ ବା NEFT କରି ଟଙ୍କା ନେଇଯାଉଛନ୍ତି। ସ୍ୱଳ୍ପ ଜମାକାରୀଙ୍କର ଟଙ୍କା ଫେରସ୍ତ କରୁନାହାନ୍ତି, ଯାହାଫଳରେ କି ଆଜି ଆମେ ଆଜିକି 4 ହେଲା ବହୁତ ଡଡ଼ା ହେଇକିରି ମାର୍କେଟରେ ଚଳିବାକୁ ପଡ଼ୁଛି, କିନ୍ତୁ ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ ତୁରନ୍ତ ଏହାର ପ୍ରତିକାର କରି ଜମାକର୍ତ୍ତାଙ୍କ ଟଙ୍କା ଫେରସ୍ତ କରନ୍ତୁ, ନହେଲେ ଆଗାମୀ ଦିନରେ ଏହା ବହୁତ ତୀବ୍ର ରୂପ ଧାରଣ କରିବ। ଭଞ୍ଜନଗର ପ୍ରଧାନ
ମୁଁ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ରାଜ୍ୟ ଉପସଭାପତି। ଆଜି ଯେଉଁ ଆନ୍ଦୋଳନ ଚାଲିଛି ବର୍ତ୍ତମାନ ସାହାର ଅଫିସ୍ ଆଗରେ, ଆମର ଯେଉଁ ଆସ୍କା ପୁରସରା ଭାଇମାନେ ଆସିଛନ୍ତି, ଭଜନଗର ଭାଇମାନେ ଆସିଛନ୍ତି, ବୁଗୁଡ଼ା ବେଲଗୁଠାର, ଯେଉଁମାନେ କି ଜମାକାରୀ ଦୀର୍ଘ 2012 ମସିହାରୁ ସାହାରା ଇଣ୍ଡିଆ ଆମର ଯେଉଁ ଜମାକାରୀ ଭାଇମାନଙ୍କର ଯେଉଁ ଜମାରାଶି ନେଇଥିଲା ସେ ବର୍ତ୍ତମାନ ମେଚ୍ୟୁରିଟି ହୋଇଯାଇଛି। ତେଣୁ ସେମାନେ ଯେଉଁ ଆଶା ଭରସା ନେଇ ଆଜି ସାହାର ଅଫିସରେ ଟଙ୍କା ଜମା କରିଥିଲେ, ଆଜି ସେମାନେ ବେସାହାରା ହୋଇଛନ୍ତି ନିଜ ଛୁଆର ପାଠ ପଢ଼ିବା ପାଇଁ ଏବଂ ଯେଉଁମାନେ ଝିଅର ବାହାଘର ତତ୍ସଙ୍ଗେ ସଙ୍ଗେ ଯେଉଁମାନଙ୍କର ସୁବିଧା ପାଇଁ ଆଜି ସାହାର ଅଫିସରେ ଟଙ୍କା ଜମା କରିଥିଲେ ସେମାନେ ଆଜି ନିରାଶ ହୋଇଛନ୍ତି। ତେଣୁ ବାରମ୍ବାର ଏହି ଆନ୍ଦୋଳନ ଫଳରେ ସୁପ୍ରିମକୋର୍ଟ ଜମାକାରୀଙ୍କ ସପକ୍ଷରେ ରାୟ ଦେଲେ ମଧ୍ୟ, ହାଇକୋର୍ଟ ଜମାକାରୀଙ୍କ ସପକ୍ଷରେ ରାୟ ଦେଲେ ମଧ୍ୟ ଆଜି ସାହାରା ଇଣ୍ଡିଆର ଯେଉଁ ସୁବ୍ରତ ରାୟ ଚୋର କାଉଣ୍ଟର ଯେ ଲୋକଙ୍କୁ ପଇସାକୁ ନେଇ ହରଲୁଟ୍ କରିଛି, ତେଣୁ ତା ବିରୁଦ୍ଧରେ ଆଜି ଲୋକମାନେ ସମାଗମ ହୋଇଛନ୍ତି। ତେଣୁ ଏହି ଆନ୍ଦୋଳନ ଲୋକଙ୍କୁ ପଇସା ମିଳିଲା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ତେଣୁ ଆଗକୁ ଏହି ଆନ୍ଦୋଳନ ତୀବ୍ର କରାଯିବ, ଆଇନ ଦରବାର ସହିତ ରାଜରାସ୍ତାରେ ଏହି ଆନ୍ଦୋଳନ ତୀବ୍ର କରାଯିବ। ନାୟକ ମୁଁ ଟଙ୍କା ବାନ୍ଧିଥିଲି, 4 ବର୍ଷ ହେଲା, 4 ବର୍ଷ ହେଲା ଟଙ୍କା ବାନ୍ଧିଥିଲି, ପଇସା ମିଳୁନାହିଁ, ପଇସା ଫେରସ୍ତ କର, ତମକୁ ଦଣ୍ଡିତା ଦିଆ ହେବ। କେତେ ଟଙ୍କା ପାଇଛ? 2 ଖାତା କରିବା। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ସକାଳ ଖବର।